ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକେ ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ନା ତାଙ୍କ ପାଖରେ ପହଞ୍ଚି ପାରିଛି ଶୁଦ୍ଧ ପାନୀୟ ଜଳ ନା ପକ୍କା ରାସ୍ତା। ଆସନ୍ତୁ ଦେଖିବା ବ୍ଲକବାସୀ କେତେ ହନ୍ତସନ୍ତ ହୋଇ ଜୀବନଯାପନ କରୁଛନ୍ତି। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଲୋକେ ମୌଳିକ ସୁବିଧାରୁ ବଞ୍ଚିତ। ବର୍ଷ ପରେ ବର୍ଷ ବିତୁଛି କିନ୍ତୁ ଲୋକଙ୍କ ଶୋଷ ମେଣ୍ଟୁନି। କେମିତି ଶୋଷ ମେଣ୍ଟିବ ଦେଖନ୍ତୁ ଏ ପାଣି ଟାଙ୍କିକୁ। ବର୍ଷ ବର୍ଷ ହେବ ଏପରି ଛିଡ଼ା ହୋଇଛି, ଗୋଟିଏ ଗାଁ କି ଦୁଇଟି ଗାଁର ନୁହଁ, ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ସୁଳିଆପଦା ବ୍ଲକର ବିଭିନ୍ନ ପଞ୍ଚାୟତରେ ଏହି ସମାନ ଚିତ୍ର। ଲୋକ ଦେଖାଣିଆ ଭାବେ ଏପରି ପାଣି ଟାଙ୍କି ଛିଡ଼ା ହୋଇଛି କିନ୍ତୁ ଲୋକଙ୍କ ପାଖରେ ପହଞ୍ଚି ପାରୁନି ପିଇବା ପାଣି। ଗ୍ରାମବାସୀଙ୍କୁ ମିଳୁନି ମୌଳିକ ସୁବିଧା, ହେଲ ମାରିଛି ବସୁଧା ଯୋଜନା। କେବଳ ପ୍ରଚାର ପ୍ରସାରରେ ସୀମିତ ଘରେ ଘରେ ଶୁଦ୍ଧ ପାନୀୟ ଜଳ ଯୋଗାଣ ପ୍ରକଳ୍ପ, ଟୋପେ ପାଣି ପାଇଁ ଡହଳ ବିକଳ ଅଞ୍ଚଳବାସୀ। 2 ବର୍ଷ ହେଲା ଟାଙ୍କି ହେଇଛି, ଯଦି ଘର ଘର ପାଇପ୍ ଗାଡ଼ି ଦେଇଛନ୍ତି, ସେଇ ପାଇପ୍ ତ ଛୁଆମାନେ ଖେଳି ଖେଳିକା ଭାଙ୍ଗି ଦେଉଛନ୍ତି, ଆଉ ପାଣି ଆସିବାର ତ କୌଣସି ତାହେଲେ ନା ନାହିଁ। ଆମେ ତ ଅସୁବିଧା, ପୁରା ଅସୁବିଧାରେ ଆମେ ଅଛି ଯେ 2 ବର୍ଷ ହେଲା ଯେ ପାଣି ଟାଙ୍କି ଦେଖେଇ ଦେଇକି ତ ଆମକୁ ଲୁଭ କରୁଛନ୍, ଆଜି ଆସିବ କାଲି ଆସିବ ପଶୁଦିନ ଆସିବ, ଏନାକ ତ ସବୁ ସାର୍ମାନେ ଆସିକି ଚେକ୍ କରିଯାଉଛନ୍, ଯେଠି ଆମକୁ ଦେଇଛନ୍ ଟାଙ୍କି ଘର ଘର ଦେଇଛନ୍, ସେ ପାଇପ୍ ବି ଆମର ଫାଟିଗଲାଣି। 25 ବର୍ଷ ସରକାରକୁ ବାଦ ଦେଇକିନା ବିଜେପିକୁ ଆଣିଲୁ, କାରଣ ଆମର ବହୁତ ମୌଳିକ ଅଧିକାର ପୂରଣ କରିପାରୁନଥିଲେ। ଆମର ପ୍ରଥମତଃ ଗାଁକୁ ରାସ୍ତା ନାହିଁ, ଗାଁକୁ ବିଶୁଦ୍ଧ ପାଣି ନାହିଁ, ସ୍କୁଲକୁ ଭଲ ମାଷ୍ଟର ନାହାନ୍ତି, ଶିକ୍ଷକର ଅଭାବ, ହସ୍ପିଟାଲକୁ ଭଲ ଡାକ୍ତର ନାହିଁ, ଆଉ ଶାସନ ନୀତି ପୁରା ଭୁଷୁଡ଼ି ପଡ଼ିଛି। ଆମେ ସିଦ୍ଧାନ୍ତ କଲୁ ଯେ ବିଜେପି ସରକାରକୁ ଆଣିବୁ, ଯିଏକି ଆମର ମୌଳିକ ସବୁ ଆଶାକୁ ପୂରଣ କରିପାରିବେ। ବ୍ଲକବାସୀ କେବଳ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ତା ନୁହେଁ, ରାସ୍ତାଘାଟର ସମସ୍ୟା ଅନେକ। ଦେଖନ୍ତୁ ଏ ଚିତ୍ରକୁ, କିଭଳି ଭାବେ ଲୋକେ ଯିବା ଆସିବା କରୁଛନ୍ତି। ରାସ୍ତା ମଝିରେ ଆଣ୍ଠୁଏ ଆଣ୍ଠୁଏ ଖାଲ, ସତେ ଯେପରି ପ୍ରଶାସନ ଆଖିରେ ଅନ୍ଧ ପୁଟୁଳି ବାନ୍ଧିଛି, କିନ୍ତୁ ଏଠାରେ ଜମ ଯନ୍ତ୍ରଣା ଭୋଗୁଛନ୍ତି ଲୋକେ। ଅଭିଯୋଗ ପରେ ମଧ୍ୟ ପ୍ରଶାସନ ନିଦାବିଷ୍ଣୁ। ଏ ହେଉଛି ବାଘଡ଼ାରୁ ପଶ୍ଚିମବଙ୍ଗ କେଶର ରେଖାକୁ ସଂଯୋଗ କରୁଥିବା ରାସ୍ତାର ଚିତ୍ର। ଖାଲି ଏହି ରାସ୍ତା ନୁହେଁ, ବ୍ଲକର ବିଭିନ୍ନ ଗ୍ରାମରେ ରାସ୍ତାର ଏପରି ସମାନ ଅବସ୍ଥା। ଏ ରାସ୍ତାଟା ହେଇଗଲା 100 ବର୍ଷ ଖଣ୍ଡେ ଭାଇ, ମୁଁ ଛୋଟିଆ ଥିଲା ବୋଲି ଏନୁ ଏ ରାସ୍ତା ଏମିତି ଖଡ଼ା ଢଡ଼ା ଅଛି। ଆମର ତ ଏ ବାଘଡ଼ାନୁ ଆମର କେଶନାଖା ପର୍ଯ୍ୟନ୍ତ ଏ ରାସ୍ତାଟା ଏମିତି ଖଡ଼ା ଢଡ଼ା ଅଛି ବହୁତ ବର୍ଷନୁ। ଏଇଗା କି କିସ ହବ କିସ ନାହିଁ, ସେଇଗା ତାହେଲେ ଟିକେ ସାହାଯ୍ୟ କରିନେ ଏଇଗା କଣ ଭଲ ହେତା। ମୁଁ କହୁଛି ଆପଣ ଦେଖନ୍ତୁ, ଏ ଯେଉଁ ଆମ ଗାଁ ବାହାର ଯେଉଁ ଗାଁମୁଡ଼ାରୁ ରାସ୍ତାଟା ଯେଉଁ ଖରାପ ଅଛି, ରାସ୍ତାରେ ଏତେ କାଦୁଅ ହେଉଛି, ପାଣି ଜମିଛି ବହୁତ ରକମ, ମାନେ ଏ ଯେଉଁ ଫଳକ ଲାଗିଛି ମାଳ ମାଳ, ଆଜିକୁ 1.5 ବର୍ଷ ଉପରେ ହେବ ତ କୌଣସି କିଛି ଆମେ ବୁଝିପାରୁନି ଯେ ଏଇଟା କାମ ହେବ ନା ଲୋକଙ୍କର ମନ ଭୁଲେଇବା ପାଇଁ ଏ ଯେଉଁ ଫଳକ ଲାଗିଛି ଆମେ କିଛି ବୁଝିପାରୁନି। ତ ଆପଣ ଦେଖିବେ ଗାଁ ଭିତର ରାସ୍ତାଟା ଆହୁରି ଏଠୁ ବହୁତ ଖରାପ। କେବେ ପହଞ୍ଚିବ ଗ୍ରାମାଞ୍ଚଳରେ ବସବାସ କରୁଥିବା ଜନସାଧାରଣଙ୍କ ପାଖରେ ସରକାରୀ ଯୋଜନା, ନା ସରକାରୀ ଯୋଜନା କେବଳ କାଗଜ କଲମରେ ସୀମିତ? ବାକି ରହିଲା ଦେଖିବା ପାଇଁ କେବେ ପ୍ରଶାସନର ଅଧିକାରୀ କୁମ୍ଭକର୍ଣ୍ଣ ନିଦ୍ରାରୁ ଜାଗ୍ରତ ହେବେ, କେବେ ଲୋକଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚି ପାରିବ। ମୟୂରଭଞ୍ଜ ସୁଳିଆପଦାର ଜୟନ୍ତ ଧଡ଼ା, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।